ଆଜି ମୁଁ ଆପଣମାନଙ୍କୁ ବାରିପଦା ସହରରେ ଉପସ୍ଥିତ ମହାରାଜା ସ୍ୱୟଂଶାସିତ ମହାବିଦ୍ୟାଳୟ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବି। ଚାଲନ୍ତୁ ଦେଖିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ସର୍ବପ୍ରଥମେ ନଲେଜ ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ। ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟ ଓଡ଼ିଶାର ବଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟ ମଧ୍ୟରୁ ଗୋଟିଏ। ଏହି ମହାବିଦ୍ୟାଳୟ ସ୍ୱାଧୀନତା ପରେ 1948 ମସିହା ଜୁଲାଇ ମାସରେ ସେତେବେଳର ମହାମନ୍ତ୍ରୀ ଶ୍ରୀ ଶରତ ଚନ୍ଦ୍ର ଦାସ ଓ ମୟୂରଭଞ୍ଜର ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରତାପ ଚନ୍ଦ୍ର ଭଞ୍ଜଦେଓଙ୍କ ନେତୃତ୍ୱରେ ଏହି ମହାବିଦ୍ୟାଳୟ ସ୍ଥାପନ କରାଯାଇଥିଲା। ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେଓଙ୍କ ପରେ ଏହି ମହାବିଦ୍ୟାଳୟ ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓଙ୍କ ନେତୃତ୍ୱରେ ଆରମ୍ଭ କରାଯାଇଥିଲା। ଏହି ମହାବିଦ୍ୟାଳୟ ପ୍ରଥମେ ଏମ୍.କେ.ସି ହାଇସ୍କୁଲ ପରିସରରେ କିଛି ଛାତ୍ରଛାତ୍ରୀମାନଙ୍କୁ ନେଇ ପଠନ କରାଯାଉଥିଲା। ସମୟ ଅତିବାହିତ ହେବା ସହିତ ଛାତ୍ରଛାତ୍ରୀମାନେ ଦାବି କରିଥିଲେ, ଏହି ମହାବିଦ୍ୟାଳୟକୁ ଚିରସ୍ଥାୟୀ କରାଯାଉ। ମହାବିଦ୍ୟାଳୟର ମୁଖ୍ୟ ଏହା କରିବା ଠିକ୍ ହେବ କି ନାହିଁ, ତାହା ଚିନ୍ତା କରିଥିଲେ ଓ ଅନ୍ୟ ଭଦ୍ର ଅତିଥିମାନଙ୍କ ମତ ମଧ୍ୟ ନିଆଯାଇଥିଲା। ତାଙ୍କ ମତାନୁସାରେ ଏହି ମହାବିଦ୍ୟାଳୟ ତକତପୁର ନିକଟସ୍ଥ ଛାଞ୍ଚ ଗ୍ରାମ ଆଖପାଖରେ କରିବା ପାଇଁ। ମାତ୍ର ଗ୍ରାମାଞ୍ଚଳ ଏରିଆ ହୋଇଥିବାରୁ ଏହି ମତକୁ ଖଣ୍ଡନ କରିଦିଆଯାଇଥିଲା। ଏହାପରେ 1956 ମସିହାରେ ସରକାରଙ୍କ ମତ ଅନୁଯାୟୀ ମହାରାଜା ପ୍ୟାଲେସରେ ପଠନ କରାଯାଉଥିଲା, ଯେଉଁଥିପାଇଁ ଛାତ୍ରଛାତ୍ରୀମାନେ ସବୁଜ ପରିବେଶରେ ପଠନ କରିପାରୁଥିଲେ। ଏହି ରାଜପ୍ରାସାଦ ବାରିପଦା ସହରର ମଧ୍ୟସ୍ଥଳରେ ହୋଇଥିବାରୁ ଛାତ୍ରଛାତ୍ରୀମାନଙ୍କୁ ଯିବା ଆସିବା ପାଇଁ ସୁବିଧା ହୋଇଥାଏ। ଏହି ମହାବିଦ୍ୟାଳୟ 1948 ମସିହା ନିୟମ ଅନୁଯାୟୀ ଉତ୍କଳ ୟୁନିଭର୍ସିଟି ସହ ସୁରକ୍ଷିତ ଅନୁବନ୍ଧନ ଥାଏ। 112 ସିଟ୍ ସହିତ ସାଇନ୍ସ, ଆର୍ଟସ ପ୍ରଥମେ ପଠନ କରାଯାଉଥିଲା। ସମୟ ଅତିବାହିତ ସହିତ ବିଭିନ୍ନ ପ୍ରକାରର ଡିପାର୍ଟମେଣ୍ଟ ଖୋଲାଯାଇଥିଲା। ଏହିପରି କ୍ରମାଗତ ନୂତନ କୋର୍ସ ଖୋଲାଯିବାରୁ ଓଡ଼ିଶାର କୋଣ ଅନୁକୋଣରୁ ଛାତ୍ରଛାତ୍ରୀମାନେ ପଠନ କରିବା ପାଇଁ ଆସିଲେ। କିଛି ବର୍ଷ ପରେ ଉତ୍କଳ ୟୁନିଭର୍ସିଟି ବିଭକ୍ତ ହୋଇ ତିନୋଟି ୟୁନିଭର୍ସିଟି ଖୋଲାଯାଇଥିଲା। ଉତ୍କଳ ୟୁନିଭର୍ସିଟି ବିଭାଜନ ପରେ 1999 ମସିହାରେ ନର୍ଥ ଓଡ଼ିଶା ୟୁନିଭର୍ସିଟି ଖୋଲାଯାଇଥିଲା। ଏହା ସହିତ ଏହି ମହାବିଦ୍ୟାଳୟ ନର୍ଥ ଓଡ଼ିଶା ୟୁନିଭର୍ସିଟି ସହ ମିଶିଥିଲା ଏବଂ ନର୍ଥ ଓଡ଼ିଶା ୟୁନିଭର୍ସିଟି ଦ୍ୱାରା ସମସ୍ତ ଏକ୍ଜାମ କଣ୍ଡକ୍ଟ କରାଗଲା। ଏହା ସହିତ ଏମ୍.ପି.ସି କଲେଜକୁ ଅଟୋନୋମାସର ମାନ୍ୟତା ମଧ୍ୟ ମିଳିଥିଲା। କିଛି ବର୍ଷ ବିତିଗଲା ପରେ ଏହି ମହାବିଦ୍ୟାଳୟକୁ ମହାରାଜା ପ୍ୟାଲେସରୁ ଉଠାଇ ନେଇ 2001 ମସିହାରେ ତକତପୁରଠାରେ ସ୍ଥାପନ କରାଗଲା। ଏହି ମହାବିଦ୍ୟାଳୟ ଡିପାର୍ଟମେଣ୍ଟ ଅଫ୍ ଏଜୁକେସନ ଦ୍ୱାରା 8/6/2001 ମସିହାରେ ତକତପୁରଠାରେ ଆରମ୍ଭ କରାଗଲା। ସେହି ଦିନଠାରୁ ତକତପୁରଠାରେ ଅବସ୍ଥିତ ଏମ୍.ପି.ସି ଅଟୋନୋମସ୍ କଲେଜ ଚିରପରିଚିତ। ଆଶା କରୁଛି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ କେମିତି ଲାଗିଲା, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।